ଓଡ଼ିଶାର ପ୍ରଦର୍ଶନ ବହୁତ ଉତ୍କୃଷ୍ଟ ଥିଲା। ଆମେ ଓଡ଼ିଶା ତରଫରୁ ସେ ଷ୍ଟଲ୍ ବି ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଷ୍ଟଲ୍ ଥିଲା ସେଥିରେ ଆମେ ଭାରତର ପ୍ରାୟ 14 ପ୍ରଦେଶ ସେଠି ସାମିଲ ଥିଲା। ଆମେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବି ଭେଟିଲୁ। ଓଡ଼ିଶାର ଅନେକ ଯେଉଁ ପ୍ରୋଜେକ୍ଟ ପଡ଼ି ରହିଛି ଦିଲ୍ଲୀରେ ତା ବିଷୟରେ ବି ଆନାଲିସିସ୍ ହେଲା। ଲଣ୍ଡନରେ ବାସ କରୁଥିବା ଡାଇସ୍ପୋରା ମାନେ ଯେଉଁମାନେ ଓଡ଼ିଶା ଟୁରିଜିମ୍ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି ତାଙ୍କ ସହିତ 3 ରାଉଣ୍ଡ ବୈଠକ ମିଟିଂ ହେଲା। ଜଣେ ଆର୍ଟିଷ୍ଟ ପ୍ରଫୁଲ୍ଲ ମହାନ୍ତି ଯାହାଙ୍କୁ ବୟସ 90 ବର୍ଷରୁ ଅଧିକ, ଯିଏ ଲଣ୍ଡନର ହାର୍ଟରେ ରହିକରି ଓଡ଼ିଶାର କଳା ସଂସ୍କୃତି ଏବଂ ଭାସ୍କର୍ଯ୍ୟ ଉପରେ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି ତାଙ୍କୁ ବି ଆମ ଟିମ୍ ଭେଟିଲ। ଲଣ୍ଡନର ହାଇ କମିଶନ, ଏଡ଼ିନବର୍ଗରେ ସ୍କଟଲାଣ୍ଡର କନସୁଲେଟ୍ ଜେନେରାଲଙ୍କ ସହିତ ବି କଥାବାର୍ତ୍ତା ହୋଇଛି। ଅନେକ ଟୁରିଷ୍ଟ ଗାଇଡ଼, ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି ସେମାନଙ୍କ ସହିତ ବି ଆମେ କଥା ହୋଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ ସେମାନଙ୍କ ସହିତ ବି କଥା ହୋଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟର୍ମାନଙ୍କ ସହିତ କଥା ହୋଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ବି କଥା ହୋଇଛୁ। ବହୁ ଜଲ୍ଦି ଯେତିକି ଆମେ 1-to-1 କଥା ହୋଇଛୁ, ପାଖାପାଖି ଟୁରିଜିମ୍ ଆମର ଯାହା ନେଚର୍ ଅଛି ନେଚର୍କୁ ଡେଭଲପ୍ କରିବା ପାଇଁ ବହୁ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।